କୌଣସି ବି ଲିଙ୍କ କୌଣସି ବି ଆପ୍ଲିକେସନ ହ୍ୱାଟ୍ସଆପ୍ ମାଧ୍ୟମରେ ବୁଲୁଛି କିମ୍ବା ଟେଲିଗ୍ରାମ ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଛି କି ଏଥିରେ ଇନଭେଷ୍ଟ କରନ୍ତୁ ଆପଣଙ୍କ ପଇସା ଡବଲ ହୋଇଯିବ ହାଇ ରିଟର୍ନ ଆସିବ ତାହା ଫ୍ରଡ଼ ଅଟେ। ନମସ୍କାର, ମୁଁ ଏସିପି ଅଞ୍ଜନା ଟୁଡୁ ଇନଚାର୍ଜ ଅଫ୍ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱର ୟୁପିଡ଼ି। ବହୁତ ଥର ଭାବରେ ଏବେ ମୁଁ ଦେଖୁଛି ଆମ ଭୁବନେଶ୍ୱର ୟୁପିଡ଼ିରେ ଇନଭେଷ୍ଟମେଣ୍ଟ ସ୍କାମ୍ ବହୁତ ଚାଲିଛି, ପ୍ଲସ୍ ଡିଜିଟାଲ ଆରେଷ୍ଟ। ଇନଭେଷ୍ଟମେଣ୍ଟ ସ୍କାମ୍ ଯଦି ମୁଁ 80% କହିବି, ଡିଜିଟାଲ ଆରେଷ୍ଟ 20% ହେଉଛି ବୋଲି ମୁଁ କହିବି। ଇନଭେଷ୍ଟମେଣ୍ଟ ସ୍କାମ୍ରେ କ'ଣ ହେଉଛି, ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ସେଠି ହଠାତ୍ ଆପଣଙ୍କୁ ଅନ୍ନୋନ୍ ଗୋଟେ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରାଯିବ, ଯେଉଁଠି ଲେଖା ହେଇଥିବ ଗୋଟେ GSM ଗ୍ରୁପ୍ SMC ଗ୍ରୁପ୍, କୌଣସି ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପ୍ର ନାଁ ଲେଖା ହେଇଥିବ, ଯେଉଁଠି ପ୍ରତିଦିନ ଜଣେ ଡବଲ୍ ହେଉଛି ଇନକମ୍ ରିଟର୍ନ ହାଇ ରିଟର୍ନର ସ୍କ୍ରିନ୍ସଟ୍ ପଠାଉଥିବ। ଆଚ୍ଛା, ଆପଣ 10 ଦିନ 15 ଦିନ ଦେଖିଲା ପରେ ଆପଣ ଭାବୁଛନ୍ତି ସତରେ ଏତେ ଟଙ୍କା ରିଟର୍ନ ଆସୁଛି, ଲକ୍ଷେ ଟଙ୍କାର 2 ଲକ୍ଷ ହୋଇଯାଉଛି, 4 ଲକ୍ଷର 8 ଲକ୍ଷ ହୋଇଯାଉଛି। ତ ତାହା ଦେଖିକି ଆପଣ ମଧ୍ୟ ସେଠି ଯେଉଁ ଲିଙ୍କ ପଠାଉଛି ସେଥିରେ କିମ୍ବା ଆପ୍ଲିକେସନରେ ଆପଣ ଡାଉନଲୋଡ଼ କରିକି ନିଜେ ପଇସା ଇନଭେଷ୍ଟ କରିବା ଷ୍ଟାର୍ଟ କରୁଛନ୍ତି। ତ ଏଇଠି ଆପଣ ଫସି ଯାଉଛନ୍ତି। କୌଣସି ବି ଲିଙ୍କ କୌଣସି ବି ଆପ୍ଲିକେସନ ହ୍ୱାଟ୍ସଆପ୍ ମାଧ୍ୟମରେ ବୁଲୁଛି କିମ୍ବା ଟେଲିଗ୍ରାମ ମାଧ୍ୟମରେ ଆପଣଙ୍କ ପାଖକୁ ଆସୁଛି କି ଏଥିରେ ଇନଭେଷ୍ଟ କରନ୍ତୁ ଆପଣଙ୍କ ପଇସା ଡବଲ ହୋଇଯିବ ହାଇ ରିଟର୍ନ ଆସିବ, ତାହା ଫ୍ରଡ଼ ଅଟେ। ବହୁତ ଥର ଲୋକ ଉଚ୍ଚ ମାନେ ହାଇ କ୍ଲାସ ଲୋକ ସମସ୍ତେ, ଡକ୍ଟରଠୁ ଇଞ୍ଜିନିୟରଠୁ ଆମ ପୋଲିସ ବି, ପ୍ଲସ୍ ନର୍ମାଲ ସାଧାରଣ ଲୋକ, ଷ୍ଟୁଡେଣ୍ଟସ୍ ଯେଉଁମାନେ ପଢ଼ୁଛନ୍ତି କଲେଜରେ, ସମସ୍ତେ ଇନଭେଷ୍ଟମେଣ୍ଟ ସ୍କାମ୍ର ଶିକାର ହେଉଛନ୍ତି। ଲକ୍ଷେ 2 ଲକ୍ଷ 10 ଲକ୍ଷ 20 ଲକ୍ଷ ନୁହେଁ, କୋଟିଏ କୋଟିଏ ଟଙ୍କା ହରେଇ ବସୁଛନ୍ତି। ସେମାନେ ପଇସା ଦେଇଦେଉଛନ୍ତି ନିଜେ, କିନ୍ତୁ ଇନ୍ ରିଟର୍ନ କିଛି ବି ପାଉନାହାନ୍ତି। ଦ୍ୟାଟ୍ ଇଜ୍ ଇନଭେଷ୍ଟମେଣ୍ଟ ଫ୍ରଡ଼ ସ୍କାମ୍। ପ୍ଲିଜ୍ ତା ମଧ୍ୟରୁ ବଞ୍ଚନ୍ତୁ। ଅନ୍ନେସେସରୀ କୌଣସି ଲିଙ୍କ କିମ୍ବା ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଥିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଦ୍ୱିତୀୟ ହେଲା ଡିଜିଟାଲ ଆରେଷ୍ଟ। କୌଣସି ବି ଫୋନ୍ ଟେଲିକମ୍ ଅପରେଟରରୁ ଯଦି ଆସୁଛି ଅନ୍ନୋନ୍, ଆଉ କହୁଛନ୍ତି କି ଆପଣଙ୍କର ଫେଡେକ୍ସ ନାଁରେ ଗୋଟେ ପାର୍ସଲ ଅଛି କିମ୍ବା କୁରିୟର ଅଛି, ଆଉ ଏଥିରେ ଡ୍ରଗ୍ସ ଅଛି, ଆପଣଙ୍କ ଆଧାର କାର୍ଡ଼ ୟୁଜ୍ ହେଇଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଇଛି, ଫ୍ରଡ଼ଲେଣ୍ଟ ଟ୍ରାନ୍ଜାକ୍ସନ୍ ହେଉଛି, ଆପଣଙ୍କୁ 2 ଘଣ୍ଟା ଭିତରେ ଆମେ ଆରେଷ୍ଟ କରିବୁ, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସ୍କାଇପ୍ରେ ଆପଣଙ୍କୁ କହୁଛନ୍ତି ଡାଉନଲୋଡ଼ କରିକି ଆପଣ ଭିଡ଼ିଓ କଲ୍ କରନ୍ତୁ, ତ ଆପଣ ସେଥିରେ ଆରେଷ୍ଟ ହେଇଯାଉଛନ୍ତି କେମିତି, ଅନଲାଇନ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ। ସେଇଟା ଆମେ କହୁଛୁ ଡିଜିଟାଲ ଆରେଷ୍ଟ। କେହି ବି ଆପଣଙ୍କୁ ଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ଆରେଷ୍ଟ କରିପାରିବେ ନାହିଁ। ପ୍ରଥମ, ଯିଏ ବି କରୁଛନ୍ତି, ଯେଉଁ ପୋଲିସ ଅଫିସର କରୁଛନ୍ତି, ତାହା ଗୋଟେ ଫେକ୍ ପୋଲିସ ଅଫିସର, ଯିଏକି କ୍ରିଏଟ୍ କରୁଛନ୍ତି ସେ ମାହୋଲ ଆପଣଙ୍କୁ ଡରେଇବା ପାଇଁ। ତ ଆପଣମାନେ ଡରିକି ଏ ଜାଗାରେ ପଇସା, ନିଜର ସଞ୍ଚିତ ପଇସା ବିଲକୁଲ ଦିଅନ୍ତୁ ନାହିଁ। ଇମିଡ଼ିଏଟଲି ସାଇବର ପୋଲିସ ଷ୍ଟେସନକୁ ଆସି ରିପୋର୍ଟ କରନ୍ତୁ। ଆମ ନମ୍ବର ବି ଅଛି, ଆଉ 1930ରେ ଇମିଡ଼ିଏଟଲି କଲ୍ କରନ୍ତୁ ଯଦି ଇନ୍ କେସ୍ ଆପଣଙ୍କ ପଇସା ପଳେଇଛି, ଫ୍ରଡ଼ଲେଣ୍ଟ ଟ୍ରାନ୍ଜାକ୍ସନ୍ ହୋଇଯାଇଛି। 1930ରେ ରିପୋର୍ଟ କଲେ ଯେଉଁ ଆକାଉଣ୍ଟକୁ ପଇସା ଯାଇଛି ସେଇ ଆକାଉଣ୍ଟଟା ଫ୍ରିଜ୍ ହୋଇଯିବ, ଆପଣଙ୍କ ପଇସା ବଞ୍ଚିଯିବ। ଆଉ www.cybercrime.gov.in ମଧ୍ୟ ଆପଣ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ତା ଛଡ଼ା ଯଦି ଆପଣଙ୍କୁ ଫ୍ରଡ଼ କଲ୍ କିମ୍ବା ସ୍ପାମ୍ କଲ୍ ଏମିତି ଆସୁଛି, ପଇସା ମାଗୁଛନ୍ତି କେହି ବି, ମନେ ରଖନ୍ତୁ ସେମାନେ ସାଇବର ଫ୍ରଡ଼୍ସ। ଇମିଡ଼ିଏଟଲି ରିପୋର୍ଟ କରନ୍ତୁ www.sancharsathi.gov.in ର ଚକ୍ଷୁ ପୋର୍ଟାଲରେ, ଏଇଟା ମନେ ରଖନ୍ତୁ। ପ୍ଲସ୍ ଭୁବନେଶ୍ୱର ୟୁପିଡ଼ିରେ ଯଦି ଆପଣଙ୍କ ସହିତ ସାଇବର ଫ୍ରଡ଼୍ ହେଉଛି, ଆପଣ ଆମର ସାଇବର ପୋଲିସ ଷ୍ଟେସନ VSS ନଗରରେ ଆସି ରିପୋର୍ଟ କରନ୍ତୁ। ସୁରକ୍ଷିତ ରୁହନ୍ତୁ, ସାଇବର କ୍ରାଇମ୍ରୁ ବଞ୍ଚନ୍ତୁ। ହ୍ୱାଟ୍ସଆପ୍ରେ କାହାର ନମ୍ବର ପାଇଲେ ବି ଆମେ ଇମିଡ଼ିଏଟଲି ମେସେଜ କରିପାରୁଛେ ଅନ୍ନୋନ୍ ନମ୍ବରରେ, ତ କୌଣସି ବି ଗ୍ରୁପ୍ରେ ଆମେ ଆଡ଼୍ ହୋଇପାରୁଛେ। ତ ଆପଣ ଯେଉଁ ଚ୍ୟାନେଲ୍କୁ ଫଲୋ କରୁଛନ୍ତି କିମ୍ବା ଗୋଟେ କମ୍ୟୁନିଟିକୁ ଫଲୋ କରୁଛନ୍ତି, ସେଥିରେ ଆପଣଙ୍କ ନମ୍ବରଟା ମିଳୁଛି। ତ କୌଣସି ବି ହ୍ୱାଟ୍ସଆପ୍ ଅନ୍ନୋନ୍ ଗ୍ରୁପ୍ରେ ଯଦି ଆଡ଼୍ ହେଉଛନ୍ତି, ଦେଖୁଛନ୍ତି ସେଠି ଏମିତି ଅନ୍ନୋନ୍ ଲୋକ ଅଛନ୍ତି ଯାହାଙ୍କୁ ଆପଣ ଜାଣିନାହାନ୍ତି, ଇମିଡ଼ିଏଟଲି ସେଠୁ ଆପଣ ବାହାରି ଯାଆନ୍ତୁ। ପ୍ରଥମ ତ ଯେଉଁମାନେ ଭିକ୍ଟିମାଇଜ୍ ହେଉଛନ୍ତି ସେମାନେ ଆଗ ନିଜକୁ ସୁରକ୍ଷିତ ରଖନ୍ତୁ, ଆଉ ସେମାନେ ମିଡ଼ିଆ ଆଗକୁ ଆସୁନାହାନ୍ତି, ସେମାନେ ତାଙ୍କର ପର୍ସନାଲ ଚଏସ୍, ଆମେ କିଛି କହିପାରିବୁନୁ। କିନ୍ତୁ ମୁଁ ଚାହିଁବି ସେମାନେ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଇପାରିବେ ଆମ ସାଧାରଣ ଜନତାକୁ କି କିଭଳି ଭାବରେ ତାଙ୍କ ସହିତ ହେଲା, ଯେମିତି ଅନ୍ୟମାନଙ୍କ ପାଇଁ ଅନ୍ୟମାନେ ସେ ଜିନିଷଟା ତାଙ୍କ ସହିତ ନ ହଉ, ତାହେଲେ ବହୁତ ଭଲ ହୁଅନ୍ତା।